ସବୁ ଜାଣିଲୁ ଭଲ ସାର ଆଇନ ଭଲ ହେବାର କେତେଟା ବେଳକୁ ଏଇଟା ଦିଟା ତିନିଟା ହବ ଦିଟା ହବ ତିନିଟା ତିନିଟା ଭିତରେ ଶୁଣିକି ଏଠି ଆସିଲେ ଆଉ କଣ ଏଇଟା ସବୁ ଭିତର ହେଇକିରି ଭୟଙ୍କର ଲାଗିଲା ପଳେଇଲୁ ରାତିରେ ଆସିଥିଲେ ଏଠିକି ଆଚ୍ଛା କଣ ଦେଖିଲେ ରାତିରେ ଆସିକି ଏମିତି ଆସିଲେ ଆମେ ଯାଇଥିଲୁ କଲେଜ ଆସିଲା ବେଳକୁ ଇଏ ହେଇକିରି ପଚାରିଦିଅ ଲୋକମାନେ ସବୁ ପଡ଼ୁଥିଲେ ସବୁ ଛଟପଟ ହଉଥିଲେ ସବୁ କିଛି ସାହାଯ୍ୟ କଲେ କିଛି କିଛି ସାହାଯ୍ୟ କଲେ ଯାହା କଣ ତ ଏମିତି ଘଟଣା ଏ ଅଞ୍ଚଳରେ କେବେ ହେଇନଥିଲା ଏତେ ଲୋକ ମରିଗଲେ ଏ କଣ ଗାଡି ସ୍ପିଡ୍ରେ ଯାଉଛି ଏ ରୋଡ଼ରେ ନା କଣ କିଏ କହିପାରିବ ଆଜ୍ଞା ରାତିରେ ଖୋଲା ଗାଡି ଯାଉଥିବ ଗାଡି ଆଉ ତମେ କୋଉଠି କେତେବେଳେ ଶୁଣିଲ ଭାଇ ଲୋକ ମେଡିକାଲ ନେଇଗଲେ ଖାଲି ଗାଡି ଆସିଲା ଏବେ ଜେସିବି ଆଣି ସାଇଡ୍ କରି ରଖିଛନ୍ତି